ପିଲାମାନେ, ଶୁଭ ସକାଳ। ଆଚ୍ଛା ପିଲାମାନେ, ତମେମାନେ ଏବେ ତ କରୋନା ଚାଲିଛି। କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ଆମମାନଙ୍କୁ ମାସ୍କର ବ୍ୟବହାର କରିବାକୁ ପଡ଼ୁଛି। ତମେମାନେ ମାସ୍କ ପିନ୍ଧୁଛ କି ନାହିଁ? ଘରୁ ବେଶୀ ବାହାରକୁ ବାହାରିବନି, ଆଉ ନିହାତି ଦରକାର ନଥିଲେ ବାହାରକୁ ବାହାରିବନି। ଆଉ ସବୁଦିନ ନିଜ ହାତକୁ ଭଲ ଭାବରେ ହ୍ୟାଣ୍ଡ ୱାଶ୍ରେ ଧୋଇବ। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି, ତମ ହାତ ଯେମିତି ତମ ନାକ ଆଉ ପାଟିକି ନ ଛୁଏଁ। ଯାହା ବି ହଉ, ଏ କରୋନା ପାଇଁ ଆମେ ତ ପାଖାପାଖି ହେଇପାରୁନେ, ସାମ୍ନାସାମ୍ନି ହେଇପାରୁନେ। ତ ସମସ୍ତେ ମିଶିକି କରୋନା ସହିତ ଲଢ଼େଇ କରୁଛେ। ତା ଭିତରେ ଆମେ ପାଠ ପଢ଼ିବାକୁ ବି ଭୁଲିବାନି। ତ ବର୍ତ୍ତମାନ ଆମେ ଏଇ ଅନଲାଇନରେ ପାଠ ପଢ଼ିବା। ତ ଚତୁର୍ଥ ଶ୍ରେଣୀର ତମ ବହିର ଟିକି ଟିକି ପଦ୍ୟଟିକୁ ଆମେ ପ୍ରଥମେ ପଢ଼ିବା। ଆଚ୍ଛା ପିଲାମାନେ, ଏଇ ଯେଉଁ ଟିକି ଟିକି, ଟିକି ଟିକିର ଲେଖକ, ସରି, କବି ହେଉଛନ୍ତି କିଏ ନା ପଣ୍ଡିତ ଗୋଦାବରୀଶ ମିଶ୍ର, ନୁହେଁ କି? ପ୍ରଥମେ କବିଙ୍କ ବିଷୟରେ ଟିକେ ଜାଣିବା। ତମେମାନେ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ବିଷୟରେ କିଛି ମୋ ଠାରୁ ଜାଣିବ, ଜାଣିବ ନା ନାହିଁ? ତ ମୁଁ ତୁମକୁ ସମ୍ୟକ ବିବରଣୀ ଦେବି ସେହି ମହାନ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ବିଷୟରେ। ତ ଆରମ୍ଭ କରିବା। ବକୁଳବନର କୋକିଳ କବି ଭାବରେ ପରିଚିତ ପଣ୍ଡିତ ଗୋଦାବରୀଶ ମିଶ୍ର 1886 ମସିହା ଖୋର୍ଦ୍ଧା ଜିଲ୍ଲା ଶ୍ରୀନିବାସପୁର ଶାସନରେ ଅଚ୍ୟୁତରାଜପୁରର ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। କିଏ? ପଣ୍ଡିତ ଗୋଦାବରୀଶ ମିଶ୍ର। ରେଭେନ୍ସାର ଦର୍ଶନ ଶାସ୍ତ୍ରରେ ଏମ୍.ଏ. ଓ କଲିକତାରୁ ଅର୍ଥଶାସ୍ତ୍ରରେ ଏମ୍.ଏ. କରିଥିଲେ ଏହି ମହାନ ବ୍ୟକ୍ତି ଜଣକ। ସରକାରୀ ଚାକିରିରେ ମୋହ ତାଙ୍କର ନଥିଲା। ସେ ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷକତା କାର୍ଯ୍ୟ ଆରମ୍ଭ କରିଥିଲେ। ଶିକ୍ଷକତା ପରେ ସେ ରାଜନୀତିରେ ମଧ୍ୟ ଭାଗ ନେଇଥିଲେ। ଜଣେ ସାରସ୍ୱତ ସାଧକ ଭାବରେ ସେ ଗଳ୍ପ, କବିତା, ନାଟକ, ପ୍ରବନ୍ଧ, ଜୀବନୀ, କାହାଣୀ, ଶିଶୁ ସାହିତ୍ୟ ପ୍ରଭୃତି ରଚନା କରି ବେଶ୍ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ଶେଷରେ 1956 ମସିହା ଜୁଲାଇ ମାସ 26 ତାରିଖରେ ତାଙ୍କର ଜୀବନ ଦୀପ ଲିଭି ଯାଇଥିଲା, ଅର୍ଥାତ୍ ସେ ଏହି ଇହଧାମ ତ୍ୟାଗ କରିଥିଲେ। ତାଙ୍କର ସ୍ୱର୍ଣ୍ଣ ଲେଖନୀ ନିଃସୃତ ତୁମମାନଙ୍କ ବହିର ଏହି ଟିକି ଟିକି ପଦ୍ୟଟି ସତରେ ବହୁତ ହୃଦୟସ୍ପର୍ଶୀ। ଟିକି ଟିକି ସମାହାରରେ କିଭଳି ମହାନର ସୃଷ୍ଟି, ଏହି ବିଷୟରେ ପିଲାମାନେ ତୁମେ ଜାଣିପାରିବ। ବର୍ତ୍ତମାନ ତ ଆମର ସମୟ ହେଇଯାଇଛି। ମୁଁ ତୁମକୁ କବିଙ୍କ ବିଷୟରେ ପରିଚିତ କରାଇଲି, ଆଉ ପର କକ୍ଷରେ, ପର ପିରିୟଡ଼ରେ ମୁଁ ତୁମକୁ ଏହି ଟିକି ଟିକି ପଦ୍ୟଟିକୁ ଗାଇକି ଶୁଣାଇବି। ତାପରେ ପଦ୍ୟଟି ବିଷୟରେ ବୁଝିବା, ପ୍ରଶ୍ନ ଉତ୍ତର କରିବା। ଧନ୍ୟବାଦ ପିଲାମାନେ, ରହିଲି।